କାହା ହାତରେ ତୁଳି ତ କିଏ ବିଭିନ୍ନ ଢାଞ୍ଚାରେ ଢାଳି ଚାଲିଛି ଗରମ ମହମକୁ, ଆଉ କିଏ ମାଟି ଦୀପରେ ରଙ୍ଗ ବେରଙ୍ଗର କଳାକୃତି କରିବାରେ ବ୍ୟସ୍ତ। ଏମାନଙ୍କୁ ଦେଖିଲେ ଲାଗୁନି ସତରେ ଏମାନେ ଦିବ୍ୟାଙ୍ଗ, ସାଧାରଣ ପିଲାଙ୍କ ଅପେକ୍ଷା ଏମାନେ ଭିନ୍ନ। କିଏ କଥା କହି ଶିଖିନି ତ କିଏ ହରେଇ ବସିଛି ମାନସିକ ଭାରସାମ୍ୟ, କିନ୍ତୁ ଶ୍ରଦ୍ଧାର ଶିକ୍ଷୟତ୍ରୀମାନଙ୍କ ପ୍ରଚେଷ୍ଟାରେ ଏମାନେ ଧୀରେ ଧୀରେ ଫେରୁଛନ୍ତି ମୁଖ୍ୟ ସ୍ରୋତକୁ। ଶିକ୍ଷୟତ୍ରୀମାନଙ୍କ ଦ୍ୱାରା ଦିଆଯାଇଥିବା ପ୍ରଶିକ୍ଷଣକୁ ବେଶ ଭଲ ଭାବରେ ଅନୁସରଣ କରି ନିର୍ମାଣ କରିପାରୁଛନ୍ତି ସୁନ୍ଦର ସୁନ୍ଦର ମହମବତୀ। ଏ ଛାପୁ ମାନେ ଆମ ପିଲାମାନେ ସାଙ୍ଗେ ମିଶିକି ବନିଛୁ, ଏକ ମହମବତୀ ସେ ଦୀପ ଛାପୁ ବନିଛୁ, କେତେ ଖୁସି ଲାଗୁଛି। ଏବେ ଦୀପ ଭାଇ ଆସିଛି ତ ସବୁ ଖୁସି ଲାଗୁଛି। ତ ଏବେ କୋଭିଡ଼ ଟାଇମ୍, ତଥାପି ଆମ ପିଲାମାନଙ୍କୁ ଆମେ ଏସବୁ ଗୋଟେ ଯେମିତି ଦିୱାଲୀ ପାଇଁ ଏଇଟା ଆମେ ଗୋଟେ ଉତ୍ସାହିତ ସେଇ ଟାଇପ୍ର ଏମାନେ ଗୋଟେ ଟ୍ରେନିଂ ଦିଆହେଉଛି ଏମାନଙ୍କୁ। ଆମର ଏଇଟା ସବୁବେଳେ ଏଇ ମହମବତୀ ହଉ ୟା ରାକ୍ଷୀ ହଉ, ଏଇଟା ଆମେ ସବୁବେଳେ ଗୋଟେ ଟ୍ରେନିଂ ଦିଆଯାଏ। ସେ ଦୀପାବଳି ପାଇଁ ଆମେ ଏଇଟା ପିଲାମାନଙ୍କୁ କିଛିଟା ବୁଦ୍ଧି ଆମେ ନିଜ ଆଇଡ଼ିଆ ଖର୍ଚ୍ଚ କରିକି ୱେଷ୍ଟର୍ଣ୍ଣ ଜିନିଷ ୟୁଜ୍ କରି ପିଲାମାନଙ୍କୁ ଶିଖୁଛୁ କେମିତି ଦୀପାବଳିରେ ଆମେ ବି କିଛି ଜିନିଷ ବନେଇ ପାରିବା। ଶ୍ରଦ୍ଧାରେ ରହିଛି ଏକ ସ୍ୱତନ୍ତ୍ରତା, ବିଭିନ୍ନ ଅଦରକାରୀ ପଦାର୍ଥରୁ କେମିତି ଦରକାରୀ ସାମଗ୍ରୀ ତିଆରି କରାଯାଇପାରେ ତାର ଉଦାହରଣ ଏଠାରେ ଦେଖିବାକୁ ମିଳିଛି। ଏଠାରେ ଅଛନ୍ତି ପ୍ରାୟ 15 ଜଣ ଆବାସିକ ମାନସିକ ଦିବ୍ୟାଙ୍ଗ ପିଲା, ଆଖପାଖର 30ରୁ ଉର୍ଦ୍ଧ୍ୱ ପିଲା ମଧ୍ୟ ପ୍ରଶିକ୍ଷଣ ନେବା ପାଇଁ ଏଠାକୁ ଆସିଥାନ୍ତି। କେବଳ ଦୀପାବଳିରେ ନୁହେଁ, ରାକ୍ଷୀ ପୂର୍ଣ୍ଣିମାରେ ମଧ୍ୟ ସ୍ୱତନ୍ତ୍ର ରାକ୍ଷୀ ନିର୍ମାଣରେ ରହିଛି ଏମାନଙ୍କ ପରିଚୟ। ପୂଜା ପାର୍ବଣରେ ପିଲାଙ୍କ ଦ୍ୱାରା ନିର୍ମିତ ହେଉଥିବା ସୁନ୍ଦର ପଦାର୍ଥର ଅନେକ ଚାହିଦା ରହିଛି ରାଉରକେଲା ସହରରେ। ତିଆରି ପଦାର୍ଥକୁ କିଣିବା ନିମନ୍ତେ ଅନେକ ଆଗ୍ରହ ପ୍ରକାଶ କରିଥାନ୍ତି ସହରବାସୀ। ନାଇଁ, ପ୍ରତ୍ୟେକ ବର୍ଷ ଦୀର୍ଘ ଦିନ ଧରି ଏମାନେ ସ୍ପେଶାଲ ଏଜୁକେସନ୍ ସହିତ ଭୋକେସନାଲ୍ ଟ୍ରେନିଂ ନେଉଛନ୍ତି। ଆମର ହଷ୍ଟେଲରେ ଏଠି 2 ପ୍ରକାର ପିଲା ଅଛନ୍ତି, ଆବାସିକ ପିଲା ଯେଉଁମାନେ ଇନମେଟ୍ସ ଅଛନ୍ତି 12 ଜଣ, ଆଉ ବାହାରୁ 30 ଜଣ ଆସୁଛନ୍ତି, ଯେଉଁମାନେ BPL କାଟାଗୋରୀ ଆର୍ଥିକ ଦୁର୍ବଳ ଶ୍ରେଣୀର ବସ୍ତି ବାସିନ୍ଦାରୁ 30 ଜଣ ଅଛନ୍ତି, 40 ଜଣ ପିଲା ଟୋଟାଲ। ଏମାନେ ମାନସିକ ଭିନ୍ନକ୍ଷମ ହେଲେ ବି ଏମାନଙ୍କର କିଛି ଆନ୍ତରିକ ମାନେ ଅନ୍ତର୍ନିହିତ ଗୁଣ ଅଛି, ଯେଉଁଟାକି ଆମେ ତାଙ୍କୁ ସାହାଯ୍ୟ କଲେ ସେମାନେ କିଛି କରିପାରିବେ। ଏମାନେ ଟିକେ ଶିଖାଇ ଦେଲେ ଭଲ ହେବା କଥା, ଆମକୁ କିନ୍ତୁ ସବଳ ସପୋର୍ଟ ଦରକାର ଟିକେ ବୁଲି ଯାଆନ୍ତି, ଯେହେତୁ ଏମାନଙ୍କର ବୌଦ୍ଧିକ ବିକାଶ ବାଧିତ ଏମାନଙ୍କୁ କୁହାଯାଉଛି, ବୁଦ୍ଧି ଟିକେ କମ୍ ଅଛି, କିନ୍ତୁ ଏମାନେ ଯେଉଁ କାମରେ ଲାଗିଯାଆନ୍ତି, ମନ ଦେଇ କାମରେ ଲାଗିଯାଆନ୍ତି, ଆଉ ଭଲ ଭାବରେ କାମ ଗୁଡ଼ା କରନ୍ତି। ଦିବ୍ୟାଙ୍ଗ ହୋଇ ବି ଏଭଳି ସୁନ୍ଦର ସୁନ୍ଦର ପଦାର୍ଥ ନିର୍ମାଣ କରି ସମାଜକୁ ଦେଇଛନ୍ତି ଏକ ସୁନ୍ଦର ବାର୍ତ୍ତା। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।